ଇଲିଶି ମାଛର ମଜା ଖାଇବ କିଏ ଖଜା। ଇଲିଶି ମାଛ ଯିଏ ଖାଇଛି ପାଟିରୁ ତାର ଲାଳ ବାହାରି। ଦେଖନ୍ତୁ ସାଙ୍ଗମାନେ କେମିତି ଆମର ଇଲିଶି ମାଛ ରୋଷେଇ ହେଉଛି। ଭଜା ଖାଇବ, କଞ୍ଚା ଲଙ୍କା, ପିଆଜ, ପଖାଳ ଭାତ ଖାଇବାର ମଜା ପାଇବ। ପୁରା ଚେକା ଚେକା ପିସ୍ ପିସ୍ ଇଲିଶି ଖାଇବାର ମଜା ନିଅନ୍ତୁ। ଏଠି ମୁଣ୍ଡ ଅଛି, ଇଲିଶିର ପୁଙ୍ଖିଟା ନାହିଁ ଗୋଟେ, ମାଛର ପୁଙ୍ଖିଟା ଆସିନି। ମାଛ ଯିଏ କାଟିବେ ସେ ଦେଇଦେବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ରହିଲି, ନମସ୍କାର।